ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ ଗୋଟିଏ ଭଲ କଥା। ଛୋଟ ଛୁଆମାନେ ସକାଳେ ଗୋଟେ ପାଠ ପଢ଼ିଥିବେ, ସନ୍ଧ୍ୟାବେଳକୁ ପଚାରିଲେ ମନେ ରହିବନି। ଆଜ୍ଞା, ଛୁଆଙ୍କ କଥା ଛାଡ଼ନ୍ତୁ, ବୁଢ଼ା ବୁଢ଼ା ଲୋକମାନେ ମଧ୍ୟ ଗୋଟେ କଥାକୁ ଥରେ କହିଦେଲେ ତାଙ୍କର ଆଉ ଟିକେ ପରେ ବି ମନେ ରହୁନି, ସ୍ମରଣ ଶକ୍ତି କମିଯାଉଛି। ତେଣୁ ଛୋଟ ଛୁଆମାନେ ଯେତେବେଳେ ପାଠ ପଢ଼ୁଛନ୍ତି, ତାଙ୍କର ସ୍ମରଣ ଶକ୍ତି ନିହାତି ଆବଶ୍ୟକ। ଆ ପାଇଁ ଗୋଟେ ଭଲ କଥା କହୁଛି, ମନେ ରଖିବେ। ଛୁଆମାନଙ୍କ ପାଇଁ ପ୍ରତିଦିନ ରାତିରେ ଚାରିଟା ବାଦାମ ମଞ୍ଜି, ଚାରୋଟି ବାଦାମ ମଞ୍ଜି ପାଣିରେ ବତୁରେଇ ଦିଅନ୍ତୁ ଏବଂ ସକାଳୁ ଖାଲି ପେଟରେ ସେ ଚାରୋଟି ବାଦାମ ମଞ୍ଜିକୁ, ବତୁରା ହେଇଥିବା ବାଦାମ ମଞ୍ଜିକୁ ଛୋଟ ଛୁଆଙ୍କୁ ଖାଇବାକୁ ଦିଅନ୍ତୁ। ଯେଉଁମାନେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଏମିତି ପଢ଼ୁଛନ୍ତି, ସେମାନଙ୍କୁ ଚାରୋଟି ବାଦାମ ମଞ୍ଜି ପାଣିରେ ବତୁରେଇ ସକାଳୁ ଦିଅନ୍ତୁ। 6 ମାସ ଦିଅନ୍ତୁ, ଦେଖନ୍ତୁ ତାଙ୍କ ସ୍ମରଣ ଶକ୍ତି ନିଶ୍ଚିତ ବଢ଼ିବ। ଆ ଦ୍ୱାରା ପାଠ ମନେ ରହିବ ଏବଂ ଅଧିକ ପାଠ ହେବ ତାଙ୍କର। ପାଳନ କଲେ ମଙ୍ଗଳ ହେବ।